ଲୋକ ଯଦି ଥିବ ପୁରା ଉଠିଲ ପୁଣି ଉଠିଲା ହସ୍ତିଷଣ୍ଡା ହସ୍ତିଷଣ୍ଡା ଏଭଳିଆ ତ ପୁରା ଉପରେ ଉଠେଇଦେବ ଲୋକ ଯାଇ ନିଆଁ ଲାଗିଛି ନା ନା ଏ ନିଆଁ ନୁହଁ ଆଉ ଇଏ ଭାଇ ପବନ ହେଲେ ଭାରି ରହିଛନ୍ତି ଆଉ ବର୍ଷା ହବ ବର୍ଷା ହବ ବର୍ଷା ବର୍ଷା ଆରମ୍ଭ ହେଇଗଲା ମୋତେ ଶୀତ ଉଠେଇ ନାଇଲୁ ଶୀତ ଡାଳ ଖୋଲିଯାଇଛି ପଛ ଚକା ଅଛି ହଉ ଦିଆ ଯାଉଛୁ ଆସ କ୍ୟାମେରା ଟିଭି ହେଲା ଉଠେଇ ପାଣି ପୁରା ଉଠେଇ ନେଇଗଲା ଆଉକୂଳରେ କଣ ହେଇଛି ତୁ ସେଥିରେ ଦେଖିବା ମୋବାଇଲ୍ଟା କାହିଁକି ଚିହ୍ନା କରୁଛ ନା ଖାଲି ଦେବ ଯେ ତଟୁରୀ ପୁରା ସଫା କରିଦେବ